ଆଜି ଆମେ ଦେଖିବା ପୂର୍ଣ୍ଣାଙ୍କ ଗୁଡ଼ିକର ନିମ୍ନଲିଖିତ ଧାରଣା ଗୁଡ଼ିକ ସମ୍ବନ୍ଧିତ ନିମ୍ନରେ ଦିଆଯାଇଥିବା ସଂଖ୍ୟାରେ ସଂଖ୍ୟାରେଖାରେ ପ୍ରତ୍ୟେକ ସଂଖ୍ୟାର ଏକ ନିର୍ଦ୍ଦିଷ୍ଟ ସ୍ଥାନ ଥାଏ ଏଠାରେ ସଂଖ୍ୟା ଛଅ ର ସ୍ଥାନ ନିରୂପଣ କରି ବ୍ୟକ୍ତ କରାଯାଇଛି ଏହି ସ୍ଥାନର ଆଧାରରେ ବିଯୁକ୍ତ ପାଞ୍ଚର ସ୍ଥାନ ନିର୍ଣ୍ଣୟ କରାଯାଇପାରେ অনেক সময়ের ঋণাত্মক চিহ্নক অনদেখা করে বিযুক্ত পাঁচর স্থান ধনাত্মক পূর্ণাঙ্ক এই ধারণা সহিত ভুল উত্তর বিকল্প এক প্রাপ্ত হুয়ে বিযুক্ত পাঁচর সঠিক স্থান প্রাপ্ত করা আম প্রথমে শূন্যর সঠিক স্থান জাঁয়া হব এপে ছাম আড় ছাদ চালিবা। এবং এই প্রকাশ শূন্যর স্থান জনা পড়ব ଶୂନର ସ୍ଥାନ ଜଣାପଡ଼ିବା ପରେ ଏବେ ବିଯୁକ୍ତ ପାଞ୍ଚର ସ୍ଥାନ ଜାଣିବା ସହଜ ଅଟେ ବିଯୁକ୍ତ ପାଞ୍ଚ ଏକ ଋଣାତ୍ମକ ସଂଖ୍ୟା ହୋଇଥିବା ଯୋଗୁଁ ଏହାର ସ୍ଥାନ ଶୂନଠାରୁ ବାମ ଆଡ଼କୁ ପାଞ୍ଚ ପାଦ ଚାଲି ବ୍ୟକ୍ତ କରିବା ଏହି ଧାରଣା ଦ୍ଵାରା ସଠିକ୍ ଉତ୍ତର ହେଉଛି ବିକଳ୍ପ ଦୁଇ ମିଥ୍ୟା ଧାରଣା ଦୁଇ ବିଯୁକ୍ତ ଚାରି ଓ ବିଯୁକ୍ତ ତିନି ମଧ୍ୟରେ କେଉଁଠି ଏକ ବଡ଼ ସଂଖ୍ୟା ଅଟେ ଦୁଇଟି ଧନାତ୍ମକ ସଂଖ୍ୟାର କିମ୍ବା ଗୋଟିଏ ଧନାତ୍ମକ ଓ ଗୋଟିଏ ଋଣାତ୍ମକ ସଂଖ୍ୟାର ତୁଳନା ସହଜରେ କରାଯାଇପାରିବ କିନ୍ତୁ ଅନେକ ସମୟରେ ଦୁଇଟି ଋଣାତ୍ମକ ସଂଖ୍ୟାର ତୁଳନା କରିବାକୁ କଷ୍ଟ ହୋଇଥାଏ

आज आमे निम्न लिखित निम्नलिखित धारणागुडिक सम्बन्धित मिथ्या धारणागुडिक